ସକାଳୁ ସକାଳୁ ଆଜି ବାପା ମୋତେ ଡାକିଲେ, "ଏ ଟୋକା, ଆସିଲୁ, ଡିଶ୍ଟା ଧରିବୁ, କଙ୍କଡ଼ା ସବୁ ରଖିବା ତା ଭିତରେ।" ମୁଁ ବି ପଳେଇଲି ମୋ କ୍ୟାମେରା ନେଇକି। କିନ୍ତୁ ଦେଖିଲା ବେଳୁ ଜରିରୁ କଙ୍କଡ଼ା ଜାଗାରେ ମଟନ୍ ବାହାରିଲା। ମୁଁ ମଟନ୍ ଦେଖି ପୁରା ଖୁସି। ଆଉ ବାବା ବି ମୋତେ ଏଇଟା ସରପ୍ରାଇଜ୍ ଦେଉଥିଲେ କଙ୍କଡ଼ା ନାଁ କହିକି, କାରଣ ଜାଣିଛନ୍ତି ମୋ ମଟନ୍ ପସନ୍ଦ। ବାବା ପୁଣି କହିଲେ, "ଆଜି ମଟନ୍ ମୁଁ ବନେଇବି ଆଉ ବିହାର ଚମ୍ପାରନ୍ ଷ୍ଟାଇଲରେ।" ବାବାଙ୍କ ସାଙ୍ଗମାନେ ଥରେ ଫିଷ୍ଟ କରିକି ଏମିତି ଖାଇଥିଲେ ତ ବାବାଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ବାବା ପୁରା ରେଡ଼ି ବନେଇବାକୁ। ତାପରେ ଅଦା, ରସୁଣ ଆଉ ସବୁ ଗରମ ମସଲା ନେଇ ଗୋଟେ ଭଲ ପେଷ୍ଟ କରାହେଇଗଲା। ଆଉ ପିଆଜ ଚୁନ ଚୁନ କରି ବି କଟା ହେଇଗଲା। ଆଳୁ ବି ଦି ଫାଳ କରି କଟା ହେଇଗଲା ଛଣା ହେବା ପାଇଁ। ଛଣା ଆଳୁଟା ନା ମଟନରେ ବୋବାଲ ଲାଗେ। ମୁଁ ବି ଏମିତି ଷ୍ଟାଇଲର କେବେ ମଟନ୍ ଖାଇନଥିଲି, ତେଣୁକରି ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି ଖାଇବାକୁ। ତାପରେ ପୁଣି ବାପାଙ୍କ ହାତ ତିଆରିର କେମିତି ଯେ ନ ଖାଇବି? ଆଳୁ ଛଣା ହେଇକି ରେଡ଼ି ହେଇଗଲା। ଆଉ କିଛି ଗୋଟା ଗରମ ମସଲା ନେଇ ମଟନର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲା। ପ୍ରଥମେ ମଟନରେ ପିଆଜ ଆଉ ଗ୍ରାଇଣ୍ଡିଙ୍ଗ ହୋଇ ରହିଥିବା ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା ଆଉ ସୋରିଷ ତେଲ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ବାବା ପୁରା ବଢ଼ିଆରେ ତାକୁ ଗୋଳେଇକି ମସଲା ସବୁ ମିଶାଇ ଦେଲେ ଆଉ ଅଧଘଣ୍ଟା ଭଳିଆ ମ୍ୟାରିନେଟ୍ କରି ତାକୁ ଛାଡ଼ିଦେଲେ। ଅଧଘଣ୍ଟା ପରେ ଗ୍ୟାସ୍ ଚୁଲାକୁ ହାଇ ଫ୍ଲେମ୍ରେ ଦେଇ ଡିଶ୍ଟାକୁ ନେଇ ବସେଇ ଦେଲେ ଆଉ ଢାଙ୍କୁଣୀଟାକୁ ବି ଘୋଡ଼େଇ ନେଲେ। 15 ମିନିଟ୍ ପରେ ଡିଶ୍ଟାକୁ ଖୋଲି ଦେଇ ଏପଟ ସେପଟ କରି ପୁଣି ଡିଶ୍ଟାକୁ ଘୋଡ଼େଇ ଦେଲେ। ଆଉ ମୋତେ କହିଲେ, "ଯା, ଗୋଟେ ଛୋଟ ଜାଗାରେ ପାଣି ଟିକେ ଗରମ କରିଦେବୁ।" ମଟନର ପାଣି ଟିକେ ମରିଯିବା ପରେ ହେଇଥିବା ଗରମ ପାଣିକୁ ବି ଦେଇଦେଲେ। ଟିକେ ଗୋଳେଇକି ଛଣା ହେଇ ରହିଥିବା ଆଳୁକୁ ବି ଦେଇଦେଲେ। ତାପରେ ବାବା ମଟନକୁ ହାତରେ ଧରିକି ଟେଷ୍ଟ କଲେ। ମଟନ ବି ସିଝି ଆସିଲାଣି। ତାପରେ ଆମ ଘର ତିଆରି ଗରମ ମସଲାକୁ ମାମା ତରକାରୀ ଉପରେ ଭଲ କି ଦେଇଦେଲା। ତାପରେ ଆଉ କ'ଣ, ତରକାରୀ ପୁରା ରେଡ଼ି।